ମୁଁ ଆଜି ରୋଗୀ ତମେ ଆଜି ଗଲ सरला बासन कोसन नहीं दिया घाट रेडी पूरा ଆଉ କିଛି ଅସୁବିଧା ନାହିଁ ମାତ୍ର 8:30 ହେଇଛି ଆମର ଘାଣ୍ଟ କମ୍ପ୍ଲିଟେଡ ଆମର ନାହିଁ ଆମେ ଭାଇ ଘରକୁ ଆସିଛୁ ଘାଣ୍ଟ ତରକାରୀ ଖାଇ ବୋଲି ପ୍ଲେଟ୍ ପୁରା ସଫା ଖୋଜି କ'ଣ ଭାଇ ଏମିତି ଟେଷ୍ଟ କରିଛି ପ୍ଲେଟ୍ ସଫା କେବଳ ଡାଇବେଟିସ୍ ପାଇଁ ଭାଇ ଆଳୁ ଖାଉନି ନହେଲେ ସବୁ ପୁରା ସଫା। ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ। ତ ଆଜି ହେଉଛି ଦ୍ୱିତୀୟ ଘାଣ୍ଟ ସକାଳୁ ସକାଳୁ ଆଜି ଉଠା ହେଇଛି ଦ୍ୱିତୀୟ ଘାଣ୍ଟ ଯେହେତୁ ଆମର ପରିବାପତ୍ର ସବୁ କଟା ହେଇଗଲାଣି ଏବେ ଘାଣ୍ଟ ବସିବ ତରକାରୀ ଆଉ ମୁଁ ବି ଉଠି ଯାଇଛି ଗାଧେଇ ପାଧେଇ ଶୋଇକି ଉଠିଲା ବେଳେ ଦେଖାହେଉଛି ଯେହେତୁ ସକାଳୁ ସକାଳୁ ଉଠା ହେଇଛି ପୁରା 5ଟା ବେଳ ଟାଇମ୍ ପୁରା 5ଟା ବେଳ ଟାଇମ୍ରେ ପୁରା ସୁନସାନ ଆଉ ଚାଲ ଯିବା ପରିବାପତ୍ର ସବୁ କଟା ହେଇଗଲାଣି ରୋଷେଇବାସ ବସେଇବା ଆଉ ଏପଟେ ଲିପା ଦେହ ବହୁତ ଖରାପ ହେଇଛି ବହୁତ ଖରାପ ମାନେ ବହୁତ ଏକ୍ସେସ୍ ଖରାପ ବାନ୍ତି ଫାନ୍ତି ପ୍ରବଳ ରାତି ସାରା ଶୁଆ ବି ହେଇନି 2-3 ଘଣ୍ଟା ମାତ୍ର ଶୁଆ ହେଇଛି ସିଏ ଆଜି କିଛି ରୋଷେଇବାସ କରିବନି ଯାହା କରିବି ମୁଁ ଆଉ ମାଆ ଯେତିକି ପାରିବା ହେବ ଭିଡ଼ିଓ ବେଶୀ ଏଥର ଭଲ ହେବନି ଆରଥର ଭଳି ଆଉ ଚାଲ ଏଠି ପରିବାପତ୍ର ସବୁ କଟା ହେଇକି ଥୁଆ ହେଇଛି ତାପରେ ଖାଲି ପାଣି ପଶିବ ଧୁଆ ହେବ ଆଉ ଚୁଲିଟା ଲାଗିବ ଏଇଠି ଆଉ ସବୁ ଘଣ୍ଟା ହେଇଗଲା ଏବେ ଟିକେ ସବୁ ସିଝିବାକୁ ଛାଡ଼ିଦେବା ଘୋଡ଼ିଦେବା ଟିକେ ବାସ୍ ରେଡ଼ି ଚୁଲିରେ ହେଉଛି ଘାଣ୍ଟ ଭାତଟା ସିଝିଗଲାଣି ଏବେ ଢାଙ୍କୁଣିଟା ଖୋଲିଦେବା ଗୋଳିବା ପରିବା ସବୁ ପଡ଼ିକି ସିଝୁଛି ଆଉ କିଛିଟା ପରିବା ଅଛି ପକାଇଦେବା ତାପରେ ଛୁଇଁ ଫୁଇଁ ଗୁଡ଼ା ଚାଲ
ସବୁ ସିଝେ କେବଳ ଆଳୁକୁ ଛାଡ଼ିକି ଆଉ ସବୁ ସିଝେ। ନା ବଡ଼ ବଡ଼ ବହୁତ କଟା ହେଇଛି ତ କଟା। ଆଳୁଟା ଟିକେ ଅଲଗା ଟିକେ ଦାଦା ଗୁଣ୍ଡ କର ନା ସେଥିରେ ହେଇଯିବ ପାଣି ଆସ୍ତେ ଆସ୍ତେ ଏତେ ଜୋରେ ଇଏ କରିବ ନା ହଲିବ। ସିଧା ପଡ଼ିବ। ମୁଁ ପଡ଼ି ଯାଇଥିଲା ଥରେ ଧରିକି ରଖିଲା ପୁରା ଢାଳି ହେଇଯିବ। ନାଇଁ ତଳ ଜମା ଲାଗିନି। ତଳ କୋଉଠି ଲାଗିଛି? ମଝିଟା ଲାଗିବନି ଚାରିପଟ ହେଲେ ଏବେ ମଝିଟା ଗାବୁଆ ହେଇଛି ଡିସ୍ର। ତଳ ଜମା ଲାଗିନି କୋଉଠି ପାଣି ଥିଲା ଏପର୍ଯ୍ୟନ୍ତ। କୋଡ଼ିଦେ ଆମର ଘାଣ୍ଟ ଏବେ ରେଡି। କେମିତି କ'ଣ ଦେଖାଯାଉଛି କହିବେ। ଘାଣ୍ଟଟା ପୁରା ରେଡି। ପ୍ରଥମ କଟାରେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆମର ନାହିଁ ଆମେ ଭାଇ ଘରକୁ ଆସିଛୁ ଘାଣ୍ଟ ତରକାରୀ ଖାଇବୁ ବୋଲି। ଭାଇ ତ ଅଫିସରେ ପଳେଇଛି। ଭାଇ ମୋତେ ମୁଁ ଅଫିସରୁ ଆସିଲି ସାଙ୍ଗେ ସାଙ୍ଗେ ବସିକି ଭାଇ ଡାକିଲା ଭାଇ ଆସିକି ଘରେ। ଆଉ କ'ଣ କରିବୁ ଘାଣ୍ଟ ଟିକେ ଡାକି ଦେଇ ଯିବୁ ଆଉ। ସକାଳ ଭିଡ଼ିଓରେ ଏଇଟା ଆଡ଼୍ କରି ପକେଇଦେବ ଆଉ। ହଉ ଥ୍ୟାଙ୍କ ୟୁ। ଭାଇର ପ୍ଲେଟ୍ ପୁରା ସଫା। କହୁଛି କ'ଣ ଭାଇ ଏମିତି ଟେଷ୍ଟ କରିଛି। ପ୍ଲେଟ୍ ସଫା କେବଳ ଡାଇବେଟିସ୍ ପାଇଁ ଭାଇ ଆଳୁ ଖାଉନି ନହେଲେ ସବୁ ପୁରା ସଫା।